Vallahi güzel saydı bu.
ଦାୟିତ୍ୱ ବୋଲି ଭାବୁଥିଲେ, ଆକର୍ଷଣ କଥା ଦାୟିତ୍ୱ ବୋଲି ଭାବୁଥିଲେ, ସେ ଗୁଡିକର ଆଉ ଆଜି ହୁଏତ ଆମ ପାଇଁ ଏତେ ଦାୟିତ୍ୱ ନୁହେଁ ବୋଲି ଆମେ ଭାବିବା ଆରମ୍ଭ କରିବା। ତୃତୀୟ ଆପଣ ଜାଣିଲେ ଯେହେତୁ ଆଦର କମିଛି, ଏହାର ବ୍ୟବସାୟ ବି କମିଛି, ପ୍ରକାଶକ ବନ୍ଧୁମାନେ ଏହା ପାଇଁ କୁଣ୍ଠା ବି ପ୍ରକାଶ କଲେଣି, ସମସ୍ତଙ୍କର ପେଟ ପାଟଣା କଥା, ଜୀବିକା ଜୀବନର କଥା, ଯେତେବେଳେ ବହି ବିକ୍ରି ହବନି ତ ଛପିବ କ'ଣ, ବିକ୍ରି ହବ କେତେବେଳେ ଯେତେବେଳେ ଅଧିକା ଲୋକ କିଣିବେ, ଅଧିକା ଲୋକ ପଢ଼ିବେ, ଏସବୁ ଗୋଟିଏ ଗୌରବ ଧନ୍ଦା ଭିତରେ ଭାଷା ଆଉ ଆମର ଓଡ଼ିଆ ଭାଷାରେ ପଡ଼ିଲା। ତା ଉପରକୁ ଟେକ୍ନୋଲୋଜି, ଆଜି ଗୁଗଲ ଗୁରୁ ପାଖରେ ସବୁ ଅଛି, ଓଡ଼ିଆ ଭାଷା ବି ତା ଭିତରେ ପହଞ୍ଚିଛି, ଧୀରେ ଧୀରେ ବିକଶିତ ବି ହଉଛି। ଆଜିର ପିଢ଼ିର ପିଲାମାନେ ଯେଉଁମାନେ ସ୍କୁଲ କିମ୍ବା କଲେଜ ଯାଉଛନ୍ତି, ସେମାନେ କିଣ୍ଡେଲରେ ପାଠ ପଢୁଛନ୍ତି, କିଣ୍ଡେଲରେ ଉପନ୍ୟାସ ପଢୁଛନ୍ତି, ବହି ପଢୁଛନ୍ତି, ଏସବୁକୁ ଦେଖିଲା ବେଳେ ଗୋଟେ ସମାଜର ଗୋଟେ ଜାତିର ଆତ୍ମା ଥାଏ ଭାଷା, ଭାଷା ଭିତରେ ହିଁ ଅଭିବ୍ୟକ୍ତିକ ଥାଏ। ମୋ ପାଇଁ ଏକ ସୌଭାଗ୍ୟ ଦିନ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସର୍ବଭାରତୀୟ ସ୍ତରରେ ଦେଖିଲେ ଆମର ହିନ୍ଦୁ ସମାଜ ପାଇଁ, ଭାରତୀୟ ସମାଜ ପାଇଁ ଅତ୍ୟନ୍ତ ପବିତ୍ର ମାସଟା ହେଲା କାର୍ତ୍ତିକ ମାସ। ଓ କାର୍ତ୍ତିକ ମାସରେ ଆମେ ଓଡ଼ିଆ ଲୋକମାନେ ଉତ୍ତର ଭାରତରେ ଦଶହରା ବେଳେ ମାଛ ମାଂସ ଖାଆନ୍ତିନି, ଆମେ ଓଡ଼ିଆମାନେ ଦଶହରା ବେଳେ ହିଁ ମାଛ ମାଂସ ଖାଆନ୍ତି। ଛୁଟି ହୁଏ ଘରେ ବଳି ପ୍ରଥାର ଆମେ ଶକ୍ତି ଉପାସକ ଭାବେ ଆମେ ପ୍ରତିପାଦିତ କରିକି ଆସିଛୁ, ଏବଂ ଜଷ୍ଟିଫାଏ କରୁନି ଆଜି ଦିନରେ ସଠିକ ବୋଲି କହୁନି, କିନ୍ତୁ ଏଗୁଡ଼ାକର ସାଙ୍ଗରେ ଆମେ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଆମେ କାର୍ତ୍ତିକ ଆସୁ ଆସୁ, କାର୍ତ୍ତିକ ଆସୁ ଆସୁ ଆମେ ସମସ୍ତେ ସାହିତ୍ୟରେ ବିରାଡ଼ି ବୈଷ୍ଣବର ଚରିତ୍ରଟା ବୋଧେ ଏହି ସମୟରେ ଲେଖା ହେଇଥିବ, କାର୍ତ୍ତିକ ମାସରେ ଲେଖା ହେଇଥିବ। ଆମ ଭଳିଆ ଲୋକ ଯିଏ କାର୍ତ୍ତିକ ମାସ ନ ମିଳିଲେ ପାଳନ କର, ଓଡ଼ିଶା ଘରେ ବୋଧେ ସମସ୍ତେ ଗୋଟେ ଲୋକ କଥାରେ ଅଛି, ଏଭଳିଆ ପବିତ୍ର ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ ଆଜି ଗୁରୁ ପର୍ବ, ଉତ୍ତର ଭାରତରେ ଅନେକ ଜାଗାରେ ଆଜି ଆକୁ ଦେବ ଦୀପାବଳି ଭାବେ ବି ପାଳନ କର। ଦୀପାବଳିର ଏକ ମାସ ପରେ ଆଜି ଦେବତାମାନଙ୍କର ଦୀପାବଳି, ତେଣୁ ଏଭଳିଆ ଏକ ପବିତ୍ର ଦିନରେ ମୋ ସୌଭାଗ୍ୟ ଆଜି ହେଲା ଓଡ଼ିଶାରେ ମୁଁ ଦୁଇଟି ବହିର ଲୋକାର୍ପଣ ଉତ୍ସବରେ ସାମିଲ ହେଲି। ଗୋଟିଏ ଆଜି ଅନ୍ୟତମ ମୋର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି ଆମ ଜିଲ୍ଲାର ଦୁର୍ଗା ବାବୁ ଦୁର୍ଗା ପ୍ରସନ୍ନ ସାହୁ ମହାଶୟ, ଓଡ଼ିଶାର ଗଡ଼ଜାତ ଆନ୍ଦୋଳନରେ ଯେଉଁ ଦୁଇଟି ଗଡ଼ଜାତ ସବୁଠୁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ଢେଙ୍କାନାଳ ଆଉ ତାଳିଚେ, ତାର ଇତିହାସ ସମ୍ପର୍କରେ ଗୋଟିଏ ପୁସ୍ତକ ସେ ଆଜି ଲୋକାର୍ପିତ କରିବେ ସମାଜକୁ, ମୋତେ ସୌଭାଗ୍ୟ ମିଳିଲା ସେଥିରେ ସାମିଲ ହେବା ପାଇଁ। ଆଉ ଆଜି ଶିରନାଳ ଶିରଧାର୍ଯ୍ୟକୁ ଆଜି ଲୋକାର୍ପଣ କରିବାର ସୁଯୋଗ ମିଳିଲା। ଦୁଇଟି ଯାକ ବୋଧେ ଦୈବୀ ସୁନ୍ଦର, କାର୍ତ୍ତିକ ପୂର୍ଣ୍ଣିମା ଆଉ ଦୁଇଟି ଯାକ ବହି, ଆଉ ଦୁଇଟାର ସାମ୍ପ୍ରତିକ ପ୍ରାସଙ୍ଗିକତା ମୋ ପାଇଁ କେତେ ଅଛି। ବନ୍ଧୁଗଣ, ଜଗ ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ କାରଣରୁ, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ କାରଣରୁ ମୋର ଭଳିଆ ଲୋକଙ୍କୁ ଆଜି ଭାରତବର୍ଷର ଶିକ୍ଷା ନୀତି, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଦାୟିତ୍ୱ ମିଳିଛି। ଆଉ ଏ ଶିକ୍ଷା ନୀତିକୁ ଯେତେବେଳେ ମୁଁ ଦେଢ଼ ବର୍ଷ ହେଲା ଶିକ୍ଷା ଆଉ ବିଶେଷ କରିକି ଭାଷାର ଅନୁଯାୟୀ ଭାବେ, ଅନୁରକ୍ତ ଭାବେ, ପୂଜାରୀ ଭାବେ ତାକୁ ପଢୁଛି, ଯେତେ କ'ଣ ଲେଖାଛି, 34 ବର୍ଷ ପରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଆଗତ ହେଲା, ପ୍ରଧାନମନ୍ତ୍ରୀ କୁଆଡ଼େ ଏହାକୁ 5 ଥର ନିଜେ ବ୍ରିଫିଂ ନେଇଛନ୍ତି, ଲାଇନ୍ ବାଇ ଲାଇନ୍ ପଢ଼ିକି ସେଥିରେ ନିଜର ଚିନ୍ତାକୁ ଧାରଣାକୁ ପ୍ରତିଫଳିତ କରିଛି, ସେଥିରେ କ'ଣ ଅଛି, ଅନେକ କଥା ଅଛି। 21ଶ ଶତାବ୍ଦୀ ଅନୁଯାୟୀ ଭାରତକୁ ଏକ ସାରସ୍ୱତ ଜଗତରେ ବୌଦ୍ଧିକ ମହାଶକ୍ତି ତିଆରି କରିବାର ଗୋଟିଏ ଅସ୍ତ୍ର ଭାବେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଉପଯୋଗ ହେବ। ତା ଭିତରେ ଯେଉଁ ମୂଳ କଥାଟା ମୋତେ ସବୁଠୁ ଅଧିକ ପ୍ରଭାବିତ କରିଛି, ବହୁତ ହୁଏ ମୋତେ ଆମର ଇସୁ ମାନେ ଆମର କ'ଣ ବାଇଭୂମି
바이블이 우리 사 집안도 전의 집안도 보게 저리터 거탁 진짜 바이블 기바 아우리야 로코만 아마 아우리야 우다르 젠데 두번 다르모 거도 만에 에브라 거 데콘도 저리터 우리 코리아 사이트로 수전 만 그만 그렇다 치면 그때 다 밑에 그만 우리 저리터 우리 두이 자리 파이사 산치어 거리기 두이 자리 파이사 산치어 거리기 딱고 그 번다 바디라 파이 기에 단어 되라 이 프로그램 저리터 우리 धर्म पतन आगे गोटे युवक केवल मंदिर चूल पानी देला एक प्रकार कथा नाला दुईटा कथा दीटी बड़ वार्ता थी गोटे वार्ता कौन थी दुईट जगह सामान्य थी जड़े बढ़े पुओ थी महाराणा पुओ थी मूल महाराणा थी तर साहित्यकार किए देखी से साहित्य को किए देखी से साहित्य को 1857 साहित्यकार मान इतिहासकार मान लिखे ब्रिटिश प्रायोजित लिखिले जे 1857 रे प्रथम आंदोलन और भारत वर्ष रे प्रमाण मिलला आम तो ओडिया माने तार मूल प्रमाण दे लोक जे 1870 पूर्व रु राजगुरु को बलिदान देबा पई पडितला 1806 1804 डिसेंबर 4 जय राजगुरु जमी बाड़ी कहीं कहीं जाए ना जगन्नाथ मंदिर आक्रमण विरुद्ध भारत राजा को बेदखल करने विरुद्ध रे जो जन जागृति तैयारी कर देता तार प्रतीक थे जय राजगुरु जय राजगुरु 1804 बक्सिंग नेतृत्व बड़ आंदोलन 1870 ये संघर्ष जो कहानी ताठू भी भाईना गोटे दुईटा प्रमाण एवं जिते अमृत महोत्सव वातावरण देश अच्छी मोर सौभाग्य मत कम दि जाए गुड़िके झाड़ा झुड़ी करके सठिक भाव आई से पूर्व भी प्रमाण मिले इतिहासकार मान आम लेखि नए बोली 1857 लाइन पड़ेगा सेमती बायुमंडी और धर्मपद कथा को मन पकड़े किए थे मत हुए तो सृजनकर्ता मैंने से चरित्र तैयारी चरित्र पक्ष बार्ता दि जाता चरित्र पक्ष बार्ता दि जाइए समाज परिवर्तन बड़ पंडा मान करते थिलावाला मैंने करते नहीं बड़ बढ़िया मैंने करते नहीं धना सेट मैंने करते नहीं कृपाचार्य द्रोणाचार्य मैंने तो धर्म ना राज निष्ठा नारे सिंहासन अन्याय संगे कि चरित्र है भारत अच्छी साधारण लोकटा ही अभिमन्यु शाह देखते बेलाल सेन सब उपर बस देखुला बानर सेना ही सेतुबंध बांधि से ही परंपरा को आगे लेकिन कटक जड़े बायुमुंडी सामान्य लोक को चित्रित करा साहित्य बार्तार सामान्य लोक परिवर्तन कर तार संचित पैसा कर द्वितीय से भाया धर्मपद पिलाटे करना विशु महाराज तो चुड़ी मारना एक कथा न कर छोट पिला को चली युव समाज को बांध दिया सब कथा गुड़िक वही पाई शिक्षा नीति अवसर में मन पकोची ए प्रकार कथा संस्कार प्रेरणा सबू भारतीय भाषा गुड़िक भर्ती दुर्भाग्यवशत स्वाधीनता परवर्ती अवस्था जो शिक्षा व्यवस्था को अपना गला जहां को कि समय मैकले पद्धति कह मैकले पद्धति आधार जो शिक्षा व्यवस्था चलना से मैंने भारतीय भाषा को अणदेखा कर जना पड़ा नहीं आज जना पड़ा भाषा बही पढ़ ओडिया भाषा कौन पाई नुआ पीढ़ी पढ़ू ना कहीं इंग्लीश पढ़ले ही आम फॉरवर्ड लुकिंग हवा अग्रदृष्टि रखुवा लोक भाव बेचित हवा ए प्रकार कहीं गणा जा रहा षड़ स्वाधीनता पूर्व
ମ୍ୟାକରେ ଶିକ୍ଷା ବ୍ୟବସ୍ଥାରେ ହେଇଥିଲା, ଆଜି ତାର 100 ବର୍ଷ ପରେ ତାର ପରିଣାମ ଜଣାପଡ଼ୁଛି। ସେଇପାଇଁ ମତେ ଯେ ସୌଭାଗ୍ୟ ମିଳିଛି 1990 ହେବାର ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାର, ଯେଉଁ ଶିକ୍ଷା ନୀତିରେ କୁହାଯାଇଛି ଭାଷା ହିଁ ଭାରତୀୟ ଭାଷା ମାନେ ମାତୃଭାଷା ଆଉ ଭାରତୀୟ ଭାଷା ହିଁ ଏଥରର ଶିକ୍ଷା ନୀତିର ମୂଳ ସର୍ତ୍ତ ରହିଛି। ମୁଁ ଆଜି ଶିରୋନାମା ଶିରଧାର୍ଯ୍ୟର ଲୋକାର୍ପଣ କରୁଛି। ମୁଁ ଅତ୍ୟନ୍ତ ଆତ୍ମବିଶ୍ୱାସରେ ଭରି ହେଇଥିବା ବାତାବରଣ ମୁଁ ଅନୁଭବ କରୁଛି। ସାରଦାସ ବୋଧ ହୁଏ ସର୍ବଭାରତୀୟ ସ୍ତରରେ ଏ କଥା ଜଣା ନାହିଁ ଯେ ପ୍ରାଚୀନ ଧାର୍ମିକ ସାହିତ୍ୟକୁ ସଂସ୍କୃତ ଅନୁବାଦ କରାଗଲା ତ ସାରଳା ଦାସଙ୍କର ରଚନା ହିଁ ପ୍ରଥମ ସାହିତ୍ୟ। ଏଇଟା ଏକ ଅବସର ରାଷ୍ଟ୍ରୀୟ ଶିକ୍ଷା ନୀତିର ପୃଷ୍ଠଭୂମିରେ ଏ ଜାତି କେତେ ବଡ଼ ଡେମୋକ୍ରାଟ ଥିଲା, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଶ୍ୱାସ କରୁଥିଲା। ଆଜି ପୃଥିବୀ ଆଉ ବିଶେଷ କରିକି ଭାରତୀୟ ଇତିହାସରେ ଆମେ ଗଣୁଛନ୍ତି ଯେ ଅଶୋକ ଧର୍ମାଶୋକ ଚଣ୍ଡାଶୋକ ଧର୍ମାଶୋକ କଳିଙ୍ଗ ଯୁଦ୍ଧ ପରେ ହେଲେ, ଏଇଟା ହିଁ ପ୍ରମାଣିତ ହେଉଛି। ଏଇଟା ପ୍ରମାଣିତ ହଉନି ଯେ ଓଡ଼ିଶାରେ ସେତେବେଳେ ଗୋଟିଏ ଗଣରାଜ୍ୟ ଥିଲା, ମାନେ ଡେମୋକ୍ରାସି ଥିଲା, ପ୍ରଜାତନ୍ତ୍ର ଥିଲା। ପ୍ରଜାତନ୍ତ୍ର ଆଉ ଗଣତନ୍ତ୍ର ଥିବା କାରଣରୁ ଲୋକମାନେ ରାଜା ନଥିବା ପରେ ବି ଗଣମାନେ ଲଢ଼ିଲେ ଅଶୋକ ସାଙ୍ଗରେ, ଅଶୋକଙ୍କୁ ଲଢ଼େଇ ଲଢ଼େଇ ଠକେଇ ଦେଲେ, ବଳିଦାନ ଦେଲେ ଓଡ଼ିଆ ଲୋକମାନେ, ଅଶୋକ ଠକିକି ଧର୍ମାଶୋକ ହେଲେ। ଏ କଥା ତ ସାହିତ୍ୟକାରମାନେ ବି ଲେଖିପାରିଥାନ୍ତି, ଆଜି ଲେଖିବାର ପୁନଃରଚନା କରିବାର ସୁଯୋଗ ଆସିଛି। ସନ୍ଥ କବି ଭୀମ ଭୋଇଙ୍କ ଲେଖାକୁ ମୋ ଜୀବନ ପଛେ ଲକ୍ଷେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ବନ୍ଧୁଗଣ, ଦୁନିଆର ମଜଦୁର ଏକ ହୁଅ ଅତ୍ୟାଚାର ବୁଦ୍ଧରେ, ଏତିକି କଥା କହି ମାର୍କସ କହିଥିଲେ। ସେଇଥିରେ ଗୋଟେ ତତ୍ତ୍ୱ ତିଆରି ହେଇଗଲା, ପୃଥିବୀର ଶାସନ ପ୍ରଣାଳୀ ତିଆରି ହେଇଗଲା, ତତ୍ତ୍ୱ ନଥିବା କାରଣରୁ ଏଗୁଡ଼ାକ ଭୁଷୁଡ଼ି ପଡ଼ିଲା। କିନ୍ତୁ ଆମ ରାଜ୍ୟର ଜଣେ ଦଳିତ ସମାଜର ଲୋକ, ଆଦିବାସୀ ଲୋକ, ପଛୁଆ ଅଞ୍ଚଳର ଲୋକ ଏ କଥାକୁ କହିଥିଲେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ ମୁଁ, ମାନେ ସେତେବେଳେ ମୁଁ ତଳକୁ ଯାଏ ଜଗତ ଉପରକୁ ଯାଉ, ଏ ପ୍ରକାର କ୍ରାନ୍ତିର ବାର୍ତ୍ତା ଆମ ସାହିତ୍ୟରେ ଅଛି। ଆଜି ସୁଯୋଗ ଦଉଛି ସର୍ବଭାରତୀୟ ହେବା ପାଇଁ, ବୈଷୟିକ ହେବା ପାଇଁ, କେବଳ ସର୍ବଭାରତୀୟ ନୁହେଁ ବୈଷୟିକ ହେବା ପାଇଁ। ବନ୍ଧୁ, ଆଜି ଆମେ ସମସ୍ତେ ପିରାମିଡ କଥା କହୁଛନ୍ତି, ପିରାମିଡ କୋଉଠି ଅଛି? ଗ୍ରୀସରେ ଅଛି, ଆମର କିଛି ସମ୍ପର୍କ ଅଛି? ଇଜିପ୍ଟରେ ଅଛି, ଆମର କିଛି ସମ୍ପର୍କ ଅଛି? କିନ୍ତୁ ଇତିହାସରେ ସେଟାକୁ ଲିପିବଦ୍ଧ ହେଇଛି ଆମେ ପିରାମିଡ ପଢିବା ପାଇଁ ବାଧ୍ୟ। ଆମେ କଣ ଏ ପ୍ରକାର ବାତାବରଣ କରିବା ଯେ ଲିବରାଲାଇଜେସନର, ସାଲଭେସନର, ସାକ୍ରିଫାଇସର, ମଡର୍ନ ଲାଙ୍ଗୁଏଜରେ, ମଡର୍ନ ହିଷ୍ଟ୍ରିରେ ସବୁଠୁ କ୍ରାନ୍ତିକାରୀ କଥା ଆମ ସମ୍ବଲପୁର ଜିଲ୍ଲାରେ ଭୀମ ଭୋଇ ଲେଖିଥିଲେ? ଏକଥା କାହିଁକି ପ୍ରମାଣିତ କରିପାରିବନି? ଏଇଟା ହିଁ ତ ନେତୃତ୍ୱ, ଏଇଟା ହିଁ ତ ତର୍କ, ଏଇଟା ହିଁ ଗୋଟେ ସମାଜର ମୂଳ କାରଣ। ତେଣୁ ବନ୍ଧୁଗଣ, ଆଜି ସମୟ ଗୋଟେ ଗୋଟେ ମୌକା ଦିଏ, ଯୋଉ କଥା ଅଛି ଗୋଟେ ସମୟ ହିଁ ବଳ, ସମୟ ହିଁ ବଳବାନ। ମତେ ଲାଗୁଛି ଏବେ ଏବେ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଏହି ସମୟ ହିଁ ସହି ସମୟ, ଏଇଟା ହିଁ ଠିକ ସମୟ। ମତେ ଏଇପାଇଁ ଲାଗୁଛି ଯେ ଏକବିଂଶ ଶତାବ୍ଦୀରେ ଜଣେ ମତେ ବନ୍ଧୁ କାଲି ରାତିରେ ଗୋଟିଏ ହ୍ୱାଟ୍ସଆପ୍ ପଠେଇଲେ, ସିଏ ଗୋଟେ ତୁଳନା କରୁଥିଲେ ଯେ ବିଂଶ ଶତାବ୍ଦୀର ପ୍ରଥମ 20 ବର୍ଷ, ବିଂଶ ଶତାବ୍ଦୀର ପ୍ରଥମ 20 ବର୍ଷ କେମିତି ଯାଇଥିଲା, ବିଶ୍ୱର ଅର୍ଥନୀତି, ବିଶ୍ୱରେ ବିଶ୍ୱଯୁଦ୍ଧ, ବିଶ୍ୱରେ ଡେମୋକ୍ରାଟିକ ଭାଲ୍ୟୁଜର ଇମର୍ଜେନ୍ସ, କୁଆଡ଼େ ଏକବିଂଶ ଶତାବ୍ଦୀର ପ୍ରଥମ 20 ବର୍ଷ ପରେ ଯୋଉ 20s ଚାଲିଲା, 2020s 1920s
ଏକବିଂଶ ବିଂଶ ଶତାବ୍ଦୀର ସେହି ସମୟ ଗୁଡିକ ବଡ ମହତ୍ଵପୂର୍ଣ୍ଣ ଜନିତ ସେ ମୋତେ ମନେ ପକେଇ ଲେଖୁଥିଲେ ଦ୍ୱିତୀୟ ଘଟଣା ସହ ଯେ ଏକବିଂଶ ଶତାବ୍ଦୀରେ ଆମେରିକା 1920ରେ ଇମର୍ଜେନ୍ସ କଲା ଇକୋନୋମିକ ସୁପର ପାୱାର ଭାବେ ଗ୍ରେଟ୍ ଡିପ୍ରେସନ ଉପରାନ୍ତେ ବହୁତ ବଡ ଆର୍ଥିକ ମହାଶକ୍ତି ହେଲା ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ନିଜର ଆଧିପତ୍ୟ ବିସ୍ତାର କଲା ଏବେ ଭାରତରେ ଏତେ ଗରିବ ଲୋକ ଥିଲା ପରେ ବି ଏତେ ମାଇଗ୍ରେସନ ହେଲା ପରେ ବି ଏତେ ସମସ୍ୟା ଥିଲା ପରେ ବି ଆମେ ଆଜି ପୃଥିବୀର ଲିପିବଦ୍ଧ ଭାବେ 113 କୋଟି ଲୋକଙ୍କୁ ଟିକା ଦେଇଥିବା ଦେଶ ଆତ୍ମନିର୍ଭର ଓ ଆତ୍ମବିଶ୍ୱାସରେ ଭରିଥିବା ଦେଶ 2020 ଅପ୍ରିଲ ମାସରେ ଆମ ଦେଶରେ ପିପି କିଟ୍ ବନ୍ଦ ନଥିଲା ଟିକା ତ ବହୁତ ଦୂର କଥା ଆଜି ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଚପିଛି ଆମେ 40 କୋଟି ଟିକା ଦେଶରେ ଉତ୍ପାଦନ କଲେ 113 କୋଟି ଲୋକଙ୍କୁ ଲଗେଇଲେ ଆଉ 40 କୋଟି ଟିକା ବିଦେଶକୁ ଏକ୍ସପୋର୍ଟ ବି କରେଇଲେ ରପ୍ତାନି ବି କରେଇଲେ ମାନେ ବିଶ୍ୱର ଦାୟିତ୍ୱ ନେଲେ ଆମେ ସର୍ତ୍ତ ରଖିଲେ ନାହିଁ ଯେ ଆମ ସର୍ତ୍ତରେ ହିଁ ତୁମେ ଟିକା ନେବ ଚାଇନା ସର୍ତ୍ତ ରଖିଲା ଆମେରିକା ସର୍ତ୍ତ ରଖିଲା ଆମେ ସର୍ତ୍ତ ରଖିଲେ ନାହିଁ ଆମେରିକାରେ ଆଜି ମୁଦ୍ରାସ୍ଫୀତିର ଅଙ୍କ 7-8-10 ସାଲ ମହିଳାଣି ଆମ ଦେଶରେ ମୁଦ୍ରାସ୍ଫୀତିର ଅଙ୍କ 4ରେ ପହଞ୍ଚୁଛି ଭାରତ ଭଳିଆ ଗୋଟେ ଦେଶରେ 80% ଲୋକଙ୍କୁ 1.5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ବ୍ୟକ୍ତି ପିଛା 5 କିଲୋ ଚାଉଳ କିମ୍ବା ଗହମ ଦବା ବନ୍ଦ ହୁଏ ମନୁଷ୍ୟ ଇତିହାସରେ ଫୁଡ୍ ପ୍ରୋଟେକ୍ସନ ପ୍ରୋଗ୍ରାମର ସବୁଠୁ ବଡ ଉଦାହରଣ ଏବେ ଆମେ ଚଳୁ ତେଣୁ ଆଜି ଭାରତରେ ବ୍ୟବସାୟ ସ୍ୱାଭାବିକ ହେବା ପାଇଁ ଆରମ୍ଭ କଲେଣି ଭାରତରେ ଏହି କରୋନା ସମୟରେ ନିବେଶ ବଢ଼ିଛି ଭାରତରେ ବିଶେଷ କରିକି ନୂଆ ପିଢ଼ି ବିଶେଷ କରିକି ନୂଆ ପିଢ଼ି ମୁଁ ଆଜି ସକାଳେ କିଛି ଓଡ଼ିଆ ନୂଆ ପିଢ଼ି ଯେତେବେଳେ କହୁଛି ସତରେ ନୂଆ ପିଢ଼ିର ଯୁବକମାନଙ୍କୁ ଭେଟିବାର ସୁଯୋଗ ମଧ୍ୟ ମିଳିଲା ଗୋଟେ ଜାଗାରେ ସେମାନେ ଟ୍ରେନିଂ ନେଉଛନ୍ତି ସ୍କିଲ୍ ମିନିଷ୍ଟ୍ରିର ଗୋଟିଏ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଫେଲୋ ଗୋଟିଏ କରାଯାଇଛି ସବୁ ଜିଲ୍ଲାକୁ ଜଣେ ଜଣେ ବ୍ୟକ୍ତିଙ୍କୁ ଭାରତ ସରକାରରୁ ପଠାଯାଇଛି ଯେ କଲେକ୍ଟରମାନଙ୍କ ସାଙ୍ଗରେ ମିଶିକି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି କ'ଣ ଦରକାର ସେ ଜିଲ୍ଲା ତାର ମ୍ୟାପିଂ କରିବେ ପିଲାକୁ ପଠାଯାଇଛି ଆଇଏମ୍ ବ୍ୟାଙ୍କ ସାଙ୍ଗରେ ବୁଝାମଣା କରିକି ସବୁ ବହୁତ ଗୁଣୀ ପିଲାମାନଙ୍କୁ ସିଲେକ୍ଟ କରିକି ପଠାଯାଇଛି ମୁଁ ଗୋଟେ ପିଲାକୁ ପଚାରିଲି ଝିଅଟି ମୁଁ ପଚାରିଲି ଯେ ତୁମେ ଆଇଆଇଏମ୍ ବାଙ୍ଗାଲୋରର ଏ ପ୍ରକାର କାରବାରକୁ ହଉଛି ତୁମେ କେମିତି ଜାଣିଲ ମୁଁ ଭାବିଲି ତାର ଉତ୍ତର ହବ ଯେ ମୁଁ ଆଜ୍ଞା ପେପରରେ ବିଜ୍ଞାପନ ଦେଖିଲି କାରଣ ମୁଁ ସେଇ ପିଢ଼ିର ଚାକିରି ଆଡମିସନ ଏ ପ୍ରକାର ଅବସରକୁ ଆମେ କେମିତି ଜାଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖବରକାଗଜର ବିଜ୍ଞାପନ କଲେଜର ନୋଟିସ ବୋର୍ଡ ମୁଁ ସେଇ ଲେବଲରେ ଅଛି ସିଏ କହିଲା ଯେ ୟୁଟ୍ୟୁବ ହଠାତ୍ ବୁଝିବନି ୟୁଟ୍ୟୁବ କିଣିଲା ୟୁଟ୍ୟୁବରେ ତ ମୁଁ ଗୀତ ଶୁଣେ ଚାକିରି କଥା କିଏ ବୁଝିଲି ମୁଁ ତାକୁ ଧୀରେ କି ମୁଁ ଶିକ୍ଷାମନ୍ତ୍ରୀ ପୁଣି ମୋ ଭିତରେ ମୁଁ ବେଶୀ ପଚାରେ କହିଲେ ଜଣାପଡ଼ିଛି ମୁଁ ତେବେ ବୋଲେଇ ଦେବି ଆମେ ନେତାମାନେ ଗୋଟେ ଏକ୍ସପର୍ଟ ଓକେ ତିନି ଜଣ ଶବ୍ଦ କହିଲି ବସିଥିବାର ଆମର ବାରମ୍ବାରତା ଅଛି ମୁଁ ତାକୁ ଏପଟ ସବୁ ପଚାରିଲା ଯେ ୟୁଟ୍ୟୁବ କେମିତି ମାଧ୍ୟମ ଲାଗିଛି ରାଜ୍ୟ ସରକାର ଇଆଡ଼େ ଆମେ ଛୋଟ ମୋ ଝିଅ ଭଳିଆ ଯାହାଲେ ଧରା ପଡ଼ିବୁ ଚଳିବୁ ବୋଲେ ବା କେମିତି ଆମ ଗୋଟେ ବୁଝା ୟୁଟ୍ୟୁବ ମାନେ କ'ଣ ସେ ପଚାରିଲେ ୟୁଟ୍ୟୁବ ଗୋଟେ କଥା ମନେ ପଡ଼ିଲା କିଛି ଦିନ ପୂର୍ବରୁ ଯେଉଁ ଆଇଜାକ ମୁଣ୍ଡା ସମ୍ବଲପୁର ଆମର ଆଦିବାସୀ ପିଲା ଇଶାକ ମୁଣ୍ଡା ୟୁଟ୍ୟୁବ ସେନ୍ସେସନ ହେଇଛି ତାଙ୍କ ନାଁ ତାକୁ ଫୋନ୍ କରିଥିଲା ତାକୁ କୁଆଡ଼େ ପଢ଼ିକି ପ୍ରଧାନମନ୍ତ୍ରୀ ତା ନାଁ ନେଲେ ମୁଁ ଇଶାକୁ ଫୋନ୍ କଲି ସାର୍ ତୁମେ ସବୁ ପିଲା ସକାଳେ 70-80 ହଜାର ଟଙ୍କା ମାସକୁ ରୋଜଗାର କରୁଛି ତାକୁ ପଚାରିଲେ ଇଶାକ ତୁମେ ଏଗୁଡ଼ାକ ୟୁଟ୍ୟୁବର ତୁମେ କେମିତି ହେଲ ସେତେବେଳେ ଆଜ୍ଞା ୟୁଟ୍ୟୁବରକୁ ଦେଖିକରି ଭାଇ ମନେ ପଡ଼ୁଥିଲା ଆଜିର ଅନୁଭବ ସେଦିନ ଅନୁଭବ ୟୁଟ୍ୟୁବରେ ମୁଁ ୟୁଟ୍ୟୁବରେ
ମାନେ କେମିତି ତମେ ଜାଣିଲ କେମିତି ମୋ ଦୁଇ ତିନିଟା ଜିଜ୍ଞାସା ଥିଲା ତମେ ନିଜେ ଆର୍ଟ କ୍ଲାସ ଯାକେ ପାଠ ପଢିଛ ଆଦିବାସୀ ପିଲା ଜଙ୍ଗଲରେ ରହୁଛ କୁଆଡେ ଇଣ୍ଟରନେଟ୍ ଯାଇନି ସିଆଡ଼େ ବୋଲି କୁହାଯାଉଛି ଯେ ତୁମେ ଜାଣିଲ କେମିତି ସେ କହିଲା ୟୁଟ୍ୟୁବ ଜାଣିଲି ମୋର ପ୍ରଶ୍ନ ଚାରି ତାର ଆମ ରବି ପଠେଇଥିଲେ ରବି ଯାଇଥିଲା ରବିକୁ ପଠେଇ ରବି ଯାଇକି ତା ସହିତ ମଧ୍ୟ ଫୋନ କଥା କରିଥିଲା ମୋର ପ୍ରଶ୍ନ ଅନେକ ତାର ପ୍ରଶ୍ନ ଉତ୍ତର ଗୋଟେ କେମିତି ଜାଣିଲା ୟୁଟ୍ୟୁବ କିଏ ଶିଖେଇଲା ୟୁଟ୍ୟୁବ ଶିଖେଇଲା ଆକାଉଣ୍ଟ କେମିତି ଖୋଲିଲ ୟୁଟ୍ୟୁବ ବତେଇଲା ତ ବଢିଆ ୟୁଟ୍ୟୁବ ଆଉ ପରେ ମୋ ମନକୁ ଆସିଲା ଯେ ଦୁନିଆ ବଦଳିଲା ଦୁନିଆ ବଦଳିଲା ପରେ ହିସାବଟା କଣ ମାନେ ଇଏ କଣ କରୁଛି ମୁଁ ତାକୁ ତାକୁ ପ୍ରତିଦିନ ଦୁଇ ତିନି ଦିନ ଥରେ ଥରେ ଦେଖୁଛି ଆଉ ମୁଁ ସେଥିରେ ଓଡ଼ିଶାର ଖୋଜୁଛି ଓଡ଼ିଆ ଯୁବକର କ୍ୟାପାସିଟି ଏବଂ ମାପୁଛି ଆଜିକାଲି ଆପଣ ସମସ୍ତେ କଣଟା ମାପୁଛନ୍ତି ମୁଣ୍ଡାର ଦୁଇ ଚାରି ଦିନକୁ ଥରେ ଦେଖୁଛି ଯେ କଣ ସବୁ ଅଛି ପରେ ଲୋକ କଣ କରୁଛି ସେ ଏକାଧାରରେ ସଲମାନ ଖାନ କହୁଛୁ କେମିତି ସେ ସଲମାନ ଖାନ ସେ ରିଏଲିଟି ସୋର ଗୋଟେ ଫର୍ମ ସଲମାନ ଖାନ ରିଏଲିଟି ସୋ କୁ ତା ଫିଲ୍ମ ଚାଲୁ ନାହିଁ ସେ ବିଗ୍ ବସ୍ ରିଏଲିଟି ସୋ ରାଙ୍କ ସେ ସଲମାନ ଖାନ ସିଏ ପ୍ରକାଶ ଝା ପ୍ରକାଶ ଝା ଭଲ ସିନେମା ଡାଇରେକ୍ଟର ଇଶାକ ମୁଣ୍ଡାର ଯେଉଁମାନେ ୟୁଟ୍ୟୁବ ଦେଖିଥିବେ ସେ କେବେ ବି ରାଜନୀତି କଥା କହୁନି ଇଶାକ ମୁଣ୍ଡା ହେଲା ସବୁଠୁ ଜାଭେଦ ଅଖତାର ମାନେ ସେ ବଢିଆ ସ୍କ୍ରିପ୍ଟ ରାଇଟର ସାତ ଆଠ ମିନିଟ ଦଶ ମିନିଟର ଭିଡିଓ ଆସୁଛି ହ୍ୟାଲୋ ଦୋସ୍ତ ମେ ଇଶାକ ମୁଣ୍ଡା ମାନେ ଯେତେବେଳେ ଅମିତ ସାହାନୀ ଏଭରେଷ୍ଟ ଷ୍ଟାଇଲରେ ସେ ଆସୁଛି ମୁଁ ତ ମାର୍କ କରୁଛି ଦେଖ କେତେ ବୁଦ୍ଧିଆ ଥିଲା କୌଣସି ବିବାଦ ନାହିଁ ସବୁଦିନ ନୂଆ କଥା ମେ ଆ ଯା ରହ ଛତୁ ଖାନେ କେ ଲିଏ ଓଡ଼ିଆ ହିନ୍ଦୀ କରିଦେଉଛି ଆଉ ସହର ଆଜି ଭାରତବର୍ଷରେ ପଚାଶ ଲକ୍ଷ ଲୋକ ରହିଲେ ସହରରେ ସେ ଛତୁ କଣ ଜାଣିନାହାନ୍ତି ଜଙ୍ଗଲ କଣ ଜାଣିନାହାନ୍ତି ରିଏଲିଟି ଶୋ ସେ ଚାଲିଲା ଛତୁ ଆଣିବା ପାଇଁ ଛତୁ ସଫେଦ ହୋତା ହେ ଛତୁ ପେଡ଼ ମେ ଆତା ହେ ଦେଖୋ ମେ କେସେ ଉତା ରହ ମେରେ ବେଟି ମୁନି ମେରେ ସାଥ ହେ ବ୍ୟାଗ ପକଡ଼ି ହେ ଏସବୁ କଥା କହୁଛି ହମ ଆଏ ଛତୁ କୋ ବନାଏ ଆଜ ହମେ ଅଣ୍ଡା କା ସବ୍ଜି ବନାୟା ସେ ମୂଳତଃ ଟିକେ ହିନ୍ଦୀ ଆକ୍ସେଣ୍ଟ ଓଡ଼ିଆ ଆକ୍ସେଣ୍ଟ ଆଉ ଟ୍ରାଇବାଲ ଆକ୍ସେଣ୍ଟ ମିଶେଇକି କହୁଛି ଆମେ ଆଜି ଅଣ୍ଡା ବନାୟା ବଢିଆ ଲାଗୁ ଶୁଣିବା ପାଇଁ ମୁଁ କେବେ ଭାବୁଛି ସେ ତ କହୁଛି ନା ପ୍ରଧାନମନ୍ତ୍ରୀ ବିଦ୍ୱାନ ଲୋକ ହେଇଥିବ କଣ ଏହି ସମୟ ହି ସେହି ସମୟ ଆଜି ଆଇଜାକ ମୁଣ୍ଡା ମାନେ ହିଁ ଇଶାକ ମୁଣ୍ଡା ମାନେ ହିଁ ଆଜି ନେତୃତ୍ୱ ନେବା ଅବସ୍ଥାକୁ ଆସିଲେ କାମରାଜ ସେଥିରେ ସ୍ୱାଧୀନତା ଆନ୍ଦୋଳନ ବଡ ନେତୃତ୍ୱ ଥିଲେ ପାଠ ପଢ଼ିଥିଲେ ନେତୃତ୍ୱ ସାଙ୍ଗରେ ନୂଆ ମଡେଲ ତିଆରି କରିବା ସାଙ୍ଗରେ ବାୟୁମଣ୍ଡଳର ସାର୍ଟିଫିକେଟ କିଏ ଦେଖୁଛି ନା ଧର୍ମପଦା କୋଉ କଲେଜରେ ଡିଗ୍ରୀ କରିଥିଲା ଆଇ ଆଇ ଟି ଭୁବନେଶ୍ୱର ତ ହେଇନି ଯେତେବେଳେ କୋଉଠି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ପଢିଥିଲେ ସେ ଜାଣିଲେ ସେ ସାଇନ୍ସ ଫିଜିକ୍ସ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ସିଭିଲ ଇଞ୍ଜିନିୟରିଂର ଡିଗ୍ରୀ ଧରିଥିବା କାମଟା ସେ କରିଥିଲା ଏଇ ପାଇଁ ଶିରଧାର୍ଯ୍ୟ ଓଡ଼ିଶା ଆଗକୁ ବଢିବ ଏଇଟା ହିଁ ସମୟ ବଢିବ ଆମେ ସମସ୍ତେ ମିଶିକି ବଢେଇବା ଏଇଟା ହିଁ ଆମ ଦାୟିତ୍ୱ ଆଜି ଏଇ ପାଇଁ କେବେ କେବେ ଲାଗେ ଯେ ଆମେରିକା ଯେମିତି ରୋରିଂ ନାଇନଟିନ୍ ଟ୍ୱେଣ୍ଟିଜ୍ରେ ଆଗକୁ 20 ବର୍ଷ ଆମେରିକା ବିଶ୍ୱରେ ନୂଆ ବେଞ୍ଚମାର୍କ ତିଆରି କଲା ମୋତେ କେବେ କେବେ ଲାଗୁଛି ଯେ ଲାଗୁଛି ନା ମୋର ବିଶ୍ୱାସ ଅଛି ଏଥିରେ ଆଉ ପ୍ରଭୁ ବୋଧେ ଜଗନ୍ନାଥ ମୋ ଭଳିଆ ବାଘ ସାଙ୍ଗେ କିଏ ଲଢେ ଯେ ବାଘର ଶକ୍ତିକୁ ଜାଣିନଥାଏ ସିଏ ବି ଲଢେ ସେ ଶକ୍ତି ଜାଣିଥିଲେ ଲୁଚିକି ପଳେଇବ ବାଘର ଶକ୍ତି ଯିଏ ଜାଣିଥିବ ବିଷ୍ଣୁ ଭାଇ ଭଳିଆ ବିଦ୍ୱାନ କହିବ ସେ ଲୁଚିକି ପଡ଼ ସାହିତ୍ୟ ଦେଖିବ ଯେ ମୋ ଭଳିଆ ସାମାନ୍ୟ ଲୋକ ହେଇଥିବ ସିଏ ବାଘର ଶକ୍ତି ନ ଜାଣିକି ସେ ଭାଗ ବନିଯିବ ବାଘକୁ ପାଗର ଡର ପାଗକୁ ବାଘର ଡର ଆଜି ମତେ କେବେ ଲାଗେ ଯେ ଆମେ ଓଡ଼ିଆ ଲୋକମାନେ ଆମ ପାଖରେ ସବୁ ସମ୍ଭାବନା ଅଛି ଯୋଉ ନ୍ୟୁ ଅର୍ଡର ଆଜି ପୃଥିବୀରେ ବାହାରିଲାଣି ପୃଥିବୀରେ ନୂଆ ଆଦର୍ଶ ତିଆରି ହେଲାଣି
ଇଶାକ ମୁଣ୍ଡା ମାନେ ସାତସ୍ତର ତିଆରି କରୁଥିବା ନେତୃତ୍ୱ ଆଉ ଥରେ ସୁଯୋଗ ମିଳୁଛି ଆମ ଡିଏନ୍ଏ ଅଛି ଆମେ ହିଁ କଳିଙ୍ଗ ଯୁଦ୍ଧ ଲଢ଼େଇ କରିଥିଲେ ଏଇଠୁ ହିଁ ଖରାବେଳ ବାହାରିଥିଲେ ଏଇଠୁ ହିଁ ବାୟୁମୁଖୀ ଥିଲେ ଏଇଠୁ ହିଁ ଧର୍ମପଦ ଥିଲେ ଏଇଠୁ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ମଧୁସୂଦନ ଦାସଙ୍କ ପାଖରେ ଅପସନ୍ ଥିଲା ଅପସନ୍ ଥିଲା ସିଏ କଲିକତାର ହାଇକୋର୍ଟରେ ଅଙ୍ଗ୍ରେଜୀ ହୁକୁମତ ପାଇଁ ଲଢ଼େଇ କରିବା ପାଇଁ ସିଏ ଆସିଥିଲେ ପୁରୀ ଗଜପତିଙ୍କର ଓକିଲ ହେବା ପାଇଁ ପୁରୀ ମନ୍ଦିର ସାଙ୍ଗରେ ଯେତେବେଳେ ଏପଟ ସେପଟ କରିବାର ଅପଚେଷ୍ଟା କଲା ଇଂରେଜ ଶାସନ ଆମ ସଭ୍ୟତାରେ ଆମ ସମାଜରେ ଆମ ଡିଏନ୍ଏରେ କଥା ଗୁଡିକ ଭର୍ତ୍ତି ହୋଇଅଛି ଓଡ଼ିଆ ଲୋକମାନଙ୍କ ଭିତରେ ଗୋଟିଏ ହିଁ କେବଳ ଫରକ ଅଛି ଦୀପଟା କେବେ ଜଳିବ ଜାଗରଣଟା କେବେ ହବ ମତେ ଲାଗୁଛି ଯେତେବେଳେ ସାହିତ୍ୟର ମୁଖବନ୍ଧ ସାହିତ୍ୟର ହେଡ୍ଲାଇନ୍ ଶିରୋଧାର୍ଯ୍ୟ ପାଇଁ ନିଷ୍ପତ୍ତି ହେଉଛି ଆମ ସମୟକୁ କେହି ଅଟକେଇ ପାରିବେନି ତେଣୁ ଏହି ସମୟ ହିଁ ସଠିକ୍ ସମୟ ଆମେ ନେତୃତ୍ୱ ନେବା ଆମ ନୂଆ ପିଢ଼ି ନେତୃତ୍ୱ ନେବ ଆଉ ଆମ ରାଜ୍ୟ ନା କେବଳ ମୁଁ ବାରମ୍ବାର କଥାକୁ ମୁଁ ବୋଧେ ଆଗାମୀ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟିଏ କଥାକୁ ଦୋହରି ଓଡ଼ିଶା ହିଁ ବିଶ୍ୱର ନେତୃତ୍ୱ ନେବ ଓଡ଼ିଶା ଭାରତର ଆମ୍ବିସନ୍ ମୋର କେବଳ ସୀମିତ ନୁହେଁ ଓଡ଼ିଆ ଲୋକମାନେ ବିଶ୍ୱକୁ ନେତୃତ୍ୱ ଦେବାର ଦିଗ୍ଦର୍ଶନ ଦେବାର ସାମର୍ଥ୍ୟ ଓଡ଼ିଆ ଲୋକଙ୍କ ପାଖରେ ଅଛି ତେଣୁ ଆସନ୍ତୁ ଇଏ ଶିରୋଧାର୍ଯ୍ୟକୁ ସ୍ୱୀକାର କରିବା ଶିରୋଧାର୍ଯ୍ୟ ହିଁ ସ୍ୱୀକାର୍ଯ୍ୟ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ